Hello friends, good morning. ଦିନଟା ଆଜି ମୋର ଷ୍ଟାର୍ଟ ହେଇଛି କୋଇଲା ଚୁଲାରୁ। ଏଇଟା ମୁଁ 4:30ରୁ ଉଠିକି କୋଇଲା ଚୁଲା ଧରୁଛି ରୋଷେଇ କରିବା ପାଇଁ। କୋଇଲା ଦେଇକି ମୁଁ ପଳେଇ ଆସିଲି ଘରକୁ ଶୋଇବା ପାଇଁ। ତ 5:30ରେ ପୁଣି ଉଠି ପଡ଼ିଲି। ଉଠି ପଡ଼ିକି 2 ଖଣ୍ଡ ବାସନ ଥିଲା, ତାକୁ ଧୋଇଦେଲି। ଧୋଇ ଦେଇକି ମୁଁ ଏକ୍ସରସାଇଜ୍ କରିବା ପାଇଁ ପଳେଇ ଆସିଲି। ଆଞ୍ଚ ତ ହେଇନଥିଲା, ତ ଯାଏ ଏକ୍ସରସାଇଜ୍ ଟିକେ କରି ପକାଏ ବୋଲି ଭାବିଲି। ତାପରେ ଏକ୍ସରସାଇଜ୍ କରିବା ଭିତରେ ଆଞ୍ଚ ହେଇଯାଇଥିଲା, ଭାତ ପାଣି ବସେଇଦେଲି। ଭାତ ପାଣି ବସେଇ ଦେଇକି ଭାତ ବି ହେଇଯାଇଥିଲାନି, ଘଣ୍ଟେ ପରେ ଭାତ ହେଇଗଲା। ତାପରେ ତାକୁ ଓହ୍ଲେଇକି ମୁଁ ସାଙ୍ଗେ ସାଙ୍ଗେ ଚା ବନେଇବା ଷ୍ଟାର୍ଟ କରିଦେଲି। ସେଥିରୁ ଟିକେ ପାଣି ମୁଁ କାଢ଼ି ଦେଇଛି। ଆଉ ସ୍ୱାମୀଙ୍କ ପାଇଁ ମୁଁ ଏଇଟା ନାଲି ଚା ଟିକେ ବନେଇଦେଲି। ତାପରେ କୁନ୍ଦୁରୁ ଭାଜିଦେଲି, ଟିଫିନ୍ ନେଇକି ଯିବେ ସିଏ। ଆଉ ଯେଉଁ ପାଣି କାଢ଼ିଥିଲି ସେଥିରେ ଲେମ୍ବୁ ଟିକେ ଆଉ ମହୁ ଟିକେ ମିଶାଇଦେଲି। ଏଇଟା ଭଲ କାମ କରିଦିଏ। ଯାହାର ପେଟ ଫେଟ ଗ୍ୟାସ୍ ହେଉଥିବ, ସକାଳୁ ନିଶ୍ଚିନ୍ତ ଟିକେ ଟ୍ରାଏ କରିବେ, ପୁରା ପେଟ ପୁରା କ୍ଲିଅର୍ ହେଇଯିବ ହପ୍ତେ ଭିତରେ। ଆଉ ମୁଁ ତ ରେଗୁଲାର ପିଏ ସେଇଟା। ତାପରେ ପୁଣି ପଳେଇ ଆସିଲି ରୋଷେଇ କରିବା ପାଇଁ। ବାଇଗଣ ଭର୍ତ୍ତା କଲି, ଟିଫିନ୍ ପ୍ୟାକ୍ କରିକି ବ୍ୟାଗ୍ ରେଡ଼ି କରିକି ତାଙ୍କୁ ଦେଇଦେଲି। ତାଙ୍କର ଆଜି ଡେ ଡ୍ୟୁଟି ଥିଲା, ଟାଇମ୍ ବି ହେଇଯାଇଥିଲାଣି, 8ଟା ପରେ ହେଇଯାଇଥିଲା। ତ ସେ ତରତର ହେଉଥିଲେ ଯିବା ପାଇଁ। ଗାଡ଼ି ବି ନେଇକି ଯାଉନାହାନ୍ତି ନା, ସାଇକେଲରେ ଯିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ଜଲ୍ଦି ଯିବାକୁ ପଡ଼ୁଥିଲା। ତ ସେ ପଳେଇଲା ପରେ ମୁଁ ଗେଟ୍ଟା ଦେଇକି ପଳେଇ ଆସିଲି। ଆସିଲି ଆଉ ଥରେ କୋଇଲା ଆଞ୍ଚ ଧରେଇଲି। ଆପଣମାନେ ଭାବୁଥିବେ କି କାହିଁ ସକାଳେ ତ ଧରିଥିଲା, ଏବେ କାହିଁ ଧରିଛି? କାହିଁକିନା ଭାତଟା ଯେତିକି ରୋଷେଇ ଥିଲା ମୋତେ ହେଲାନି। ତାପରେ ପୁଣି ପଳେଇ ଆସିଲି ଘରକୁ। ଘରେ ପୁରା ସଜଡ଼ା ସଜଡ଼ି କଲି, ତାପରେ ବାସନ ମାଜିଲି। ତାପରେ ଏଇଟା ପୂଜା ପାଇଁ ଫୁଲ ତୋଲୁଛି। ଏଇଟା କମେଣ୍ଟ କରି କହିବେ ଆପଣଙ୍କ ଆଡ଼େ ଏଇ ଫୁଲର ନାଁଟା କ'ଣ। ମୁଁ ତ ଜାଣିନି କି ମୋର ମନେ ବି ପଡ଼ୁନି, ଜାଣିଛି କିନ୍ତୁ ମନେ ପଡ଼ୁନି। ପୂଜା ପାଇଁ ଫୁଲ ତୋଳିଦେଲି। ଦେଖନ୍ତୁ କେତେ ସାରା ଫୁଲ ତୋଳିଛି। ଗେଣ୍ଡୁ ଫୁଲ ହେଇଛି, ଟଗର ଫୁଲ, ମନ୍ଦାର ଫୁଲ ପୋକ ଲାଗିଯାଉଛି, ତ ସେଥିପାଇଁ ମୁଁ ପୂଜା କରିବା ପାଇଁ ତୋଳୁନି। ତାପରେ ଭାତ ବି ଓହ୍ଲେଇଦେଲି। ଭାତ ଓହ୍ଲେଇକି ଡାଲି ଇଏ କରିଦେଇଛି। ଆଉ ଏଇଟା ହେଲା ମୋର ଲଞ୍ଚ ଥାଲି। ଦେଖନ୍ତୁ, ବାଇଗଣ ଭଜା, ଡାଲି,